ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଦେଖନ୍ତୁ, ଅଛି ଆପଣଙ୍କର ଏବିଏ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଆସୋସିଏସନ୍ ଫର୍ ଭଲ୍ୟୁଣ୍ଟାରୀ ଆକ୍ସନ୍ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଆସୋସିଏସନ୍ ଫର୍ ଭଲ୍ୟୁଣ୍ଟାରୀ ଆକ୍ସନ୍ ଏବିଏ, ଦେଖନ୍ତୁ ତା'ର ଦୁଇଟା ଜାଗା ପାଇଁ ସବୁ ରିକ୍ୱାରମେଣ୍ଟ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ତା'ର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର କୋଡ଼ିନେଟର ପାଇଁ, କୋଡ଼ିନେଟର ଏବଂ କାଉନସିଲର ପାଇଁ ରହୁଛି ଆର୍ଟି ପୋଷ୍ଟ। ୟା ପାଇଁ କ୍ୱାଲିଫିକେସନ୍ ଆପଣ ଏମ୍ଏ କରିଥିବା ଦରକାର ଇନ୍ PSY କିମ୍ବା ସୋସିଓଲୋଜି ଆଣ୍ଡ MSW। ତାପରେ ଦେଖନ୍ତୁ ଅଛି ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି ଦୁଇଟି ପୋଷ୍ଟ। ୟା ପାଇଁ ଗ୍ରାଜୁଏସନ୍ ସହିତ ଆପଣଙ୍କର 3 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ଏଜ୍ କେୟାର୍ରେ। ତାପରେ ଦେଖନ୍ତୁ ଅଛି ନର୍ସ ପାଇଁ ଅଛି 3ଟି ପୋଷ୍ଟ। ୟା ପାଇଁ ଆପଣ ANM, GNM କିମ୍ବା ଆପଣ BSc ନର୍ସିଂ କୋର୍ସ କରିଥିବା ଦରକାର। ତାପରେ ଦେଖନ୍ତୁ ଅଛି ଆକାଉଣ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ, ବିକମ୍ ୱିଥ୍ ଆପଣଙ୍କର ଟାଲି ନଲେଜ୍ ଥିବା ଦରକାର। ତାପରେ ଅଛି ୱାର୍ଡ଼ ବଏ ପାଇଁ ଅଛି 2ଟି ପୋଷ୍ଟ, ୟା ପାଇଁ ଆପଣ 10ମ ପାସ୍ କରିଥିବା ଦରକାର। ତାପରେ ଅଛି କୁକ୍ ପାଇଁ ରହୁଛି ଗୋଟେ ପୋଷ୍ଟ ଏବଂ ହେଲ୍ପର ପାଇଁ ରହୁଛି 4ଟି ପୋଷ୍ଟ, ୟା ପାଇଁ ଆପଣ 8ମ ପାସ୍ କରିଥିବା ଦରକାର। ତାପରେ ଅଛି ଟିଚର ପାଇଁ DEd ଏବଂ ଆପଣ BEd କରିଥିବା ଦରକାର ଇନ୍ ସ୍ପେଶିଆଲ୍ ଏଜୁକେସନ୍ରେ। ତ ଦେଖନ୍ତୁ ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଜବ୍ ଲୋକେସନ୍ ରହିବ ସୁନ୍ଦରଗଡ଼ ଏବଂ ପୁରୀ ଜିଲ୍ଲାରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତା'ର 2ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଜାନୁଆରୀ ମାସର 14 ତାରିଖ ଏବଂ ଜାନୁଆରୀ ମାସର 17 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଆପଣଙ୍କର ହେବ ଗଙ୍ଗୋତ୍ରୀ ନଗର RRTC ବାଇ CLCA ଲେନ୍ 1 ଶିଶୁପାଳଗଡ଼ ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନିୟର ଅମ୍ବର ସୋରୁମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଆପଣଙ୍କର ରେଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ମେନ୍ସନ୍ ଥିବା ଏଇ ଆଡ୍ରେସ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଯୋଗାଯୋଗ ପାଇଁ ଅଛି ଏଡି ତା'ର ନମ୍ବର, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ 9178008005455। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।